ସଶକ୍ତ ହେଲା ଅପରାଧିକ ଆଇନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଆଜି ଚଣ୍ଡୀଗଡ଼ରେ ତିନୋଟି ପରିବର୍ତ୍ତନଶୀଳ ନୂତନ ଅପରାଧିକ ଆଇନ, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ ଭଳି ନୂତନ ଆଇନକୁ ଦେଶରେ କାନୁନ ବ୍ୟବସ୍ଥାକୁ ସମର୍ପିତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ଏହି ଅପରାଧିକ ଆଇନର ଏକ ଲାଇଭ ଡେମୋନ୍ଷ୍ଟ୍ରେସନ ମଧ୍ୟ କରାଯାଇଥିଲା। ପୁରୀ ଉପକୂଳରେ ବିଶ୍ୱ ଦେଖିବ ଭାରତୀୟ ନୌସେନାର ଶକ୍ତି। ସମୁଦ୍ରରେ ହାଇ ଭୋଲ୍ଟେଜ୍ ଆକ୍ସନ, ଆକାଶ ମାର୍ଗରୁ ସମୁଦ୍ର ଯାଏ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ନୌସେନା ଦିବସରେ କରିବେ ଯୋଗଦାନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ପୁରୀରେ ଚାଲିଛି କାର୍କେଡ୍ ରିହର୍ସଲ। ଆର୍ଭୈବିତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜୟପୁର ବ୍ଲକ। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିଶ୍ୱନାଥ ପାତ୍ରଙ୍କ ଘରେ ରେଡ୍, ଜୟପୁର, ଗଞ୍ଜାମ ଓ ଭୁବନେଶ୍ୱର ଛଅଟି ସ୍ଥାନରେ ଚଢ଼ାଉ। ଯନ୍ତ୍ରୀଙ୍କ ବିଭିନ୍ନ ସ୍ଥାନରେ ରହିଛି 18 ପ୍ଲଟ, ଚଢ଼ଉ ବେଳେ 850 ଗ୍ରାମର ସୁନା ଜବତ। ଦିନକ ପରେ ମହାରାଷ୍ଟ୍ରରେ ଶପଥ ଗ୍ରହଣ ସମାରୋହ, ମୁଖ୍ୟମନ୍ତ୍ରୀ ପଦକୁ ନେଇ ଏବେ ବି ସସ୍ପେନ୍ସ। ଆଗରେ ରହିଛନ୍ତି ବିଜେପି ନେତା ଦେବେନ୍ଦ୍ର ଫଡ଼ନାଭିସ୍। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ବିଜେପିର ଦୁଇଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ। ଆଜି ମୁମ୍ବାଇରେ ହୋଇପାରେ ମହାୟୁତି ବୈଠକ। ବିଜେଡି ସମୟର ଭୁଲ ପାଇଁ ପାନୀୟ ଜଳ କଷ୍ଟ ଭୋଗୁଛନ୍ତି ସାଧାରଣ ଲୋକ। ପୂର୍ବ ସରକାର ସମୟରେ ମଲେଇ ଖାଇ ଠିକାଦାର ଛୁ। ରାଜ୍ୟର 207 ମେଗା ପାନୀୟ ଜଳ ପ୍ରକଳ୍ପରୁ ଶେଷ ହୋଇଛି ମାତ୍ର 16। 191 ପ୍ରକଳ୍ପ ନିର୍ମାଣାଧୀନ, ସମସ୍ତ ମେଗା ପାନୀୟ ଜଳ ପ୍ରକଳ୍ପ 2026 ସୁଦ୍ଧା ଶେଷ କରିବାକୁ ଟାର୍ଗେଟ। ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ, କହିଲେ ପାନୀୟ ଜଳ ପାଇଁ ହାରିଛନ୍ତି ବିଧାୟକ। ଗତ 3 ବର୍ଷରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଛନ୍ତି 233 ଜଣ। ଗଞ୍ଜାମରୁ ସର୍ବାଧିକ 43, ବଲାଙ୍ଗୀରରୁ 26 ଦାଦନଙ୍କ ଯାଇଛି ଜୀବନ। ଗୃହରେ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ କୁଣ୍ଟିଆଙ୍କ ଲିଖିତ ଉତ୍ତର, ଓଡ଼ିଶାକୁ ଫେରିଛି 199 ଜଣଙ୍କ ମୃତଦେହ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।